जय माँ मंगला। नमस्कार, ମୁଁ ଆଶା କରୁଛି ସମସ୍ତେ ଭଲ ଥିବା। ମୁଁ ବହୁତ ଭଲରେ ଅଛି। ଆଜି ଭିଡ଼ିଓଟି ଆଣିଛି ମୁଁ ଆପଣଙ୍କ ପାଇଁ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ ସବସ୍କ୍ରାଇବ୍ ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ ତ ନିହାତି କରିବେ ଆଉ ସେୟାର ଗୋଟେ ନିହାତି କରିଦେବେ, କାହିଁକି ନା ଏ କଥା ଗୁଡ଼ା କାହା ନା କାହା କାମରେ ତ ନିଶ୍ଚିନ୍ତ ଆସିବ। ଦେଖନ୍ତୁ, ଆଜିର ଭିଡ଼ିଓ ହେଉଛି ଆପଣମାନଙ୍କ ପାଇଁ। ଦୁଃଖ କ'ଣ ହେଇଥାଏ, ସୁଖ କ'ଣ ହେଇଥାଏ, ଜୀବନଟା ହିଁ କ'ଣ ହେଇଥାଏ। ଆମ ଜୀବନରେ କିଛି ବି ନାହିଁ ବାସ୍ ଖାଲି ଆମର ପ୍ରଥମ କଥା ହେଉଛି ଉଦ୍ଦେଶ୍ୟଟା ଆମେ ଭଗବାନଙ୍କୁ ଡାକିବା। ଭଗବାନଙ୍କ ବିନା କିଛି ବି ନାହିଁ। ହଁ, କିଛି ଲୋକ ବିଶ୍ୱାସ ବି କରନ୍ତିନି କି ଭଗବାନ ଭଗବାନ ନାହାନ୍ତି। କିଏ କହିଲା ଭଗବାନ ନାହାନ୍ତି? ଆମେ ଯେକୌଣସି ମଣିଷଟି ନିଶ୍ୱାସ ନେଉଛି, ନିଶ୍ୱାସ କ'ଣ ଦେଖିପାରୁଛନ୍ତି? ନାଇଁ ନା, ଦେଖିପାରୁନାହାନ୍ତି। ସେମିତି ପବନ ସ୍ୱରୂପ ହେଉଛନ୍ତି ଭଗବାନ। ତ ଯେକୌଣସି ସମସ୍ୟା ଆସୁନା କାହିଁକି, ଆମର ତ ଭଗବାନ ଅଛନ୍ତି, ଭଗବାନଙ୍କୁ ଡାକିବା। ହଁ କି ନାହିଁ? ତ କେମିତି ଡାକିବା ଭଗବାନଙ୍କୁ? ସମସ୍ତେ ଭଗବାନଙ୍କୁ ସବୁ ପ୍ରକାରରେ ଡାକନ୍ତି, କିନ୍ତୁ ଡାକିବା ବହୁତ ଅଲଗା ଅଛି। ଭକ୍ତି, ଦୃଢ଼ ବିଶ୍ୱାସ, ସଫା ହୃଦୟ ରହିବା ଦରକାର। ଭଗବାନଙ୍କ ପ୍ରତି ସମର୍ପଣ ଭାବ ରହିବା ଦରକାର। ଯଦି ସେତିକି ହିଁ ରହିଗଲା ନା, ତାହେଲେ ଆପଣ କେଉଁଥିରେ ବି ହାରିବେନି, ସବୁଠି ଜିତିବେ। ଯେକୌଣସି ସମସ୍ୟା ଆସୁ, ଯେତେ ବଡ଼ ବାଧା ବିଘ୍ନ ଦେଇକି ଆପଣ ଗତି କରନ୍ତୁ ନା କାହିଁକି, ନିଶ୍ଚିନ୍ତ ଆପଣ ତ ଭଲ ରାସ୍ତାରେ ପହଞ୍ଚାଇବା ପାଇଁ ଭଗବାନ ସାହା ହେବେ। ଏଟା ତ ମୋ ଜୀବନରେ ବି ମୁଁ ଏମିତି ଘଟିଛି। ଭଗବାନଙ୍କୁ ମୁଁ ବିଶ୍ୱାସ କରେ। କିଏ ମାନିବ ନାହିଁ ମୁଁ ତ ସେଇଟା କାହାକୁ କହିପାରିବିନି, କିନ୍ତୁ ଥରେ ତ ଚେଷ୍ଟା କରି ଦେଖିପାରିବି ହେଉଛି କି ନାହିଁ କାମ। ତ ସେଥିପାଇଁ ଆଜିର ମୋର ଭିଡ଼ିଓ। ଦେଖନ୍ତୁ, ଯଦି ଆମେ କିଛି ସମସ୍ୟା ଦେଇକି ଗତି କରୁଛନ୍ତି, ତ ସବୁରି ମୂଳରେ ଆମେ ଭାବିବା କି ଭଗବାନ ନିଶ୍ଚିନ୍ତ ଅଛନ୍ତି, ଭଗବାନ ଆମ ଡାକ ଶୁଣିବେ। କେମିତି ଶୁଣିବେ? ଭଗବାନଙ୍କୁ ଡାକିବାକୁ ପଡ଼ିବ। ଭଗବାନ କେମିତି ଡାକିବା? ମନ୍ଦିର ଯିବା, ଭୋଗ କରିବା? ନାଇଁ। ଦେଖନ୍ତୁ, ମୁଁ କହୁଛି, ଯଦି ମୋ ଭିଡ଼ିଓଟି ଭଲ ଲାଗେ ସବସ୍କ୍ରାଇବ୍ ସେୟାର ଲାଇକ୍ ଗୋଟେ ନିହାତି କରିଦେବେ। ସେୟାର ନିଶ୍ଚିନ୍ତ କରିବେ। କାହିଁକି କହିଲେ, କେଜାଣି ହୁଏତ କାହା ନା କାହା ଭାଗ୍ୟରେ ଏଇ କଥାଟି ଶୁଣିଲେ ତା ଭାଗ୍ୟରେ ବଦଳି ଯାଇପାରେ। ନିରାଟ ସତ କଥାଟିଏ, ଭଗବାନଙ୍କ ନାଁରେ କଥାଟିଏ କହୁଛି, ପୁରାପୁରି ସତ କଥାଟିଏ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ବିଶ୍ୱାସ କଲେ ତ କାମଟା କରିପାରିବେ। ବିଶ୍ୱାସ ମୂଳେ ହରି, ତର୍କେ ବହୁତ ଦୂର। ଆଉ ଏଥିରେ କହିବାର କ'ଣ ଅଛି? ବିଶ୍ୱାସ କରନ୍ତୁ, ଭଗବାନଙ୍କୁ ଡାକନ୍ତୁ, ପ୍ରାର୍ଥନା କରନ୍ତୁ। ନିଶ୍ଚିନ୍ତ ଆମ କାମରେ ଆମେ ନିଶ୍ଚିନ୍ତ ସଫଳ ହେବାନି କାହିଁକି? ବାପାକୁ ଆମେ ଯାହା ବି ମାଗିବା ବାପା କ'ଣ ଦେବେନି? ମାଆକୁ ଆମେ ଯାହା ମାଗିବା ମା' କ'ଣ ଦେବନି? ବାପାକୁ କହିବନି ବାବା ତମ ଝିଅ ଏଇଆ ମାଗୁଛି ଆଉ ତମେ ଦିଅ? ମା' ବାପାକୁ କହିବେ, ବାବା ତ ନିଶ୍ଚିନ୍ତ ଦେବେ। କୌଣସି ସନ୍ତାନର ଦୁଃଖ କ'ଣ ସେ ସହିପାରିଲେନି? ନୁହେଁ ନା? ଆମ ଭାଇକି ଯଦି ମାଗିବା କିଛି ଗୋଟେ ଜିନିଷ, ଭାଇ କ'ଣ ମନା କରିବ? ସେଥିପାଇଁ ଭଗବାନ ନିଶ୍ଚିନ୍ତ ଅଛି, ଡାକ ନିହାତି ଶୁଣିବେ। ଥରୁଟିଏ ଡାକିକି ଦେଖନ୍ତୁ, ଆଉ ସଫା ହୃଦୟ ସଫା ରଖିକି ଡାକନ୍ତୁ। ଭକ୍ତିର ସହକାର। ଠାକୁର ନିଜେ ଆସି କହିଦେବେ କି ତମେ କ'ଣ କରିବ କ'ଣ ନାହିଁ। ଥରୁଟିଏ ଡାକି ଦେଖନ୍ତୁ। ମୋ ହୃଦୟ ତ ସବୁବେଳେ କହେ ଭଗବାନ ମୋ ପାଖରେ ଅଛନ୍ତି। ଆଉ ମୁଁ ଯେତେବେଳେ ବି ଯାହା ମାଗିଛି ପାଇଛି। ତ ସଂସାରରେ ବନ୍ଧା ଯେହେତୁ ଦୁଃଖ ସୁଖ ତ ଲାଗିକି ରହିବ। ଫେର ବି ଆମେ ପ୍ରାର୍ଥନା କରିବା କ'ଣ ଛାଡ଼ିଦେବା? କିନ୍ତୁ ଏମିତି ଡାକନ୍ତୁ, ଭଗବାନ ତମ ପାଖରେ ନିହାତି ରହିଥିବେ। ଏମିତି ଫିଲ୍ ହେବ ତୁମକୁ। ଆଉ ଯଦି ବି କିଛି ଭୁଲ ରହିଯାଇଥାଏ, ଭଗବାନ ନିଜେ ତମ ବିଶ୍ୱାସ, ତମ ଭକ୍ତି ଦେଖି ନିଜ ସ୍ୱପ୍ନରୁ ବି ଆସି କହିଦେବେ, ବାବା ଭୋଳାନାଥ କେମିତି କ'ଣ କରିବ, କ'ଣ କଲେ କ'ଣ ହେବ, ନିଶ୍ଚିନ୍ତ କହିଦେବେ। ଦେଖନ୍ତୁ, ଆଜି ଆମେ ଜାଣିବା କି ଶିବ ମନ୍ଦିର ଯିବା କେମିତି, ଆଉ କେମିତି ପୂଜା କଲେ ସବୁ ଅସୁବିଧାର ସମସ୍ୟାର ସମାଧାନ ହେଇପାରିବ। ଏ ଗୋଟିଏ ଭିଡ଼ିଓରେ ମୁଁ କହୁଛି। ଯଦି ଭଲ ଲାଗିଲା ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ଶିବ ମନ୍ଦିର ଯିବା। କୌଣସି
କୁଆଡ଼େ ଦୂର ଦୂରାନ୍ତକୁ ଯିବା ଆମର ଦରକାର ନାହିଁ। ଆମ ପାଖରେ ଯେଉଁଠି ବି ଆମର ପାଖରେ ଶିବ ମନ୍ଦିର ଅଛି ସେଇଠି ମହାଦେବ ପାଖକୁ ଯିବା, ଯାଇକି ମାନସିକ ଗୁଆ ବସାଇବା। ମାନସିକ ଗୁଆ କେମିତି ବସାଇବେ? ଘରୁ ଅରୁଆ ଚାଉଳ ନେବେ, ଗୁଆ ନେବେ, ନାଲି କପଡ଼ାରେ ବାନ୍ଧି ଆପଣ ମାନସିକ କରି ମୁଣ୍ଡରେ ଛୁଇଁବେ। ଛୁଇଁକି ସେଇଟା ଆପଣ ବ୍ରାହ୍ମଣକୁ, ଯେକୌଣସି ବ୍ରାହ୍ମଣକୁ ଦେଇପାରିବେ। ଯେହେତୁ ଭଗବାନ ସେଠି ମନ୍ଦିରରେ ବ୍ରାହ୍ମଣ ପୂଜା କରନ୍ତି, ବ୍ରାହ୍ମଣଙ୍କୁ ଦେବେ ଆପଣଙ୍କ ମାନସିକ ପୂର୍ଣ୍ଣ କରିବା ପାଇଁ। ଯେ 16 ସୋମବାର ବ୍ରତ କରିବେ, 16 ସୋମବାର ନିହାତି ଦରକାର। 16 ସୋମବାର କରିବେ, ଗୁଆ ବସେଇବେ। ଆଉ ହଁ, ପ୍ରତ୍ୟେକ ଦିନ ଯଦି ପାରିବେ ଯିବେ, ପ୍ରତ୍ୟେକ ଦିନ ଯାହା ମିଳୁ, ଖାଲି ହାତରେ ଯିବେନି, ଯାହା ମିଳୁ ଯିବେ। ଭକ୍ତିର ସହ ଡାକିବେ। ଯଦି ଅନ୍ତର ସଫା ଥିବ ନା, ସେତିକି ଭଗବାନଙ୍କୁ ଆପଣ ଚାହୁଁଥିବେ, ଡାକୁଥିବେ ନା, ନିଶ୍ଚିନ୍ତ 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 ଭଗବାନ ତମ ଡାକ ନିହାତି ଶୁଣିବେ। ମୋ ହୃଦୟରୁ କହୁଛି, ନିଶ୍ଚିନ୍ତ ଶୁଣିବେ। ଆପଣ ହୃଦୟ ସତ୍ୟ ଆପଣ ନିଶ୍ଚିନ୍ତ ଡାକନ୍ତୁ, ଶୁଣିବେ ମାନେ ଶୁଣିବେ। ବାବା ଶୁଣିବେନି ଆଉ କିଏ ଶୁଣିବେ? ତ ଗୁଆ ବସେଇକି ଆସିବେ, ଭୋଗରାଗ କରିବେ। ପ୍ରତ୍ୟେକ ଦିନ ମନ୍ଦିର ଯିବେ, ପ୍ରତ୍ୟେକ ଦିନ। ହଁ, ଗୋଟେ ହେଉ କିମ୍ବା 7ଟି ହେଉ, 11ଟି ହେଉ, ଆପଣ ଯେତିକି ବି ପାରିବେ ସେଥିରେ ଓମ୍ ନମଃ ଶିବାୟ, ଗୋଟେ ପତ୍ରରେ ଓମ୍, ଆଉ ଗୋଟେ ପତ୍ରରେ ନମଃ, ତାପରେ ଶିବାୟ, ଏଇ 3ଟି ଜପ କରିବେ। 3ଟି ଜପ ମାନେ 3ଟି ପତ୍ରରେ ଓମ୍, ମଝି ପତ୍ରରେ ନମଃ, ଥାର୍ଡ଼ ପତ୍ରରେ ଶିବାୟ, ଓମ୍ ନମଃ ଶିବାୟ ଲେଖିବେ ଚନ୍ଦନରେ। ଲେଖିକି ଶିବଙ୍କ ମଥାରେ ଚଢ଼େଇବେ। ତାପରେ ଯଦି ହଁ ସେଇଟା ନପାରିବେ ତାହେଲେ ଲେଖିପାରିବେ 3ଟି ପତ୍ରରେ ଶ୍ରୀ ରାମ। ପ୍ରଥମ ବେଲପତ୍ରରେ ଶ୍ରୀ, ତାପରେ ରା, ତାପରେ ମ, ଶ୍ରୀରାମ ଲେଖିବେ। ପ୍ରତ୍ୟେକ ଦିନ ଯିବେ, ଦୁଃଖ କହିବେ, କାନ୍ଦିବେ। ମନର ଭକ୍ତି ବିଶ୍ୱାସ ରହିବା ଦରକାର। ପ୍ରଥମେ ତ ଘରୁ ବାହାରିଲା ବେଳେ ଖାଲି ପାଦରେ ଯିବା ନିହାତି ଦରକାର। ନିଶ୍ଚିନ୍ତ ଯେ ପାଖ ମନ୍ଦିର ଯେହେତୁ ଯିବେ, ଜୋତା ମାଡ଼ିବାକୁ କିଛି ଦରକାର ନାହିଁ। ତ ଚାଲି ଚାଲି ଯିବେ ମନ୍ଦିରକୁ, ପ୍ରତ୍ୟେକ ଦିନ ଯିବେ। ତମ ନିଜର ଦୁଃଖ କହିବ, ଯେକୌଣସି ସମସ୍ୟା ଆସୁ ସମାଧାନ ଶିବ ଶଙ୍କର ନିଶ୍ଚିନ୍ତ କରିବ। ମୁଁ ହୃଦୟରୁ କହୁଛି, ଆପଣ ଯଦି ସଫା ହୃଦୟ ଡାକିବେ ନା, ବାବା ଭୋଳାନାଥ ଆପଣଙ୍କୁ ସ୍ୱପ୍ନରେ ହିଁ କହିଦେବେ କ'ଣ ଦରକାର ତୋ କହ, ଏଇଟା ନେ ତୋର ସକ୍ସେସ୍ ହେଇଯିବ। ମୁଁ ପୁରା ସତ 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 କହୁଛି, ଏଇଟା ମୋ ଲାଇଫ୍ରେ ବି ଘଟିଛି। ପ୍ରତ୍ୟେକ ଦିନ ମନ୍ଦିର ଯିବେ, ଗୁଆ ବସେଇବେ, 11ଟି ପତ୍ର ନେବେ, ଆପଣ ଯେତେଟି ପାରିବେ। ଚନ୍ଦନରେ, ରକ୍ତ ଚନ୍ଦନରେ ଆପଣ ଲେଖିବେ ଓମ୍ ନମଃ ଶିବାୟ ନଚେତ୍ ଶ୍ରୀରାମ। 3ଟା ପତ୍ର 3ଟି ଲେଖିବେ। ଲେଖିଲା ପରେ ସେ ଭଗବାନଙ୍କୁ ଭୋଗରାଗ କରିବେ। ଆଉ ଯେଉଁ ଭୋଗ ଯାହା ବି ଆପଣ ଫଳ ପୁଷ୍ପ ନେଇଥିବେ, ପାଦୁକା ତ ଘରକୁ ନିହାତି ଆଣିବେ, କିନ୍ତୁ ଯାହା ବି ଫଳ ନେଇଥିବେ, ଟୋଟାଲି ଫଳମୂଳ ବିଲକୁଲ ବି ଘରକୁ ଆଣିବେନି। ଦୁଃଖୀ ରଙ୍କିକି ବାଣ୍ଟିଦେବେ, ଛୁଆଙ୍କୁ ବାଣ୍ଟିଦେବେ, ମାନେ ଗୋମାତାଙ୍କୁ ଖାଇବାକୁ ଦେବେ। ଯଦି ବି ଗୋଟିଏ ଜିନିଷ ଅଛି, ଆପଣଙ୍କ ପାଖରେ ଯଦି କିଛି ଅଛି ଅର୍ଥ ଦାନ କରିବା ପାଇଁ ବି ମନ୍ଦିର ଗଲେ ଛୁଆଙ୍କୁ ଦାନ କରିପାରିବେ। ବହୁତ ସୁବିଧା ହେଇଥାଏ, ବହୁତ। ଆପଣଙ୍କର ଯଦି କିଛି ବି ଅସୁବିଧା ହେଇଥାଏ, କିଛି ବି ସମସ୍ୟା ଥାଏ, ଏତିକିରେ ହିଁ ଦୂର କରିଦେବେ ଭଗବାନ। ଥରୁଟି ହୃଦୟରୁ ଡାକିକି ଦେଖନ୍ତୁ, ସଫା ହୃଦୟରୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣଙ୍କୁ, କମେଣ୍ଟ ମାଧ୍ୟମରେ କହିବେ ଭିଡ଼ିଓଟି କେମିତି ହେଇଛି। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶିବ ଶମ୍ଭୁ, ଜୟ ଭୋଳାଶଙ୍କର, ହର ହର ମହାଦେବ।